ଆଜିର ମୁଖ୍ୟ ଖବର, ବାଲିଗୁଡାରେ ଝାଡ଼ାବାତି ଆତଙ୍କ। 4 ଦିନରେ ଜଣେ ଗର୍ଭବତୀଙ୍କ ସହ 9 ଜଣଙ୍କ ମୃତ୍ୟୁ। କନ୍ଧମାଳ ଜିଲ୍ଲା କୁଟଗଡ଼ ବ୍ଲକ ଦୁର୍ଗାପଙ୍ଗା ପଞ୍ଚାୟତର ଦୁର୍ଗମ ଗାଁ ଗୁଡ଼ିକରେ ଲାଗି ରହିଥିବା ଝାଡ଼ାବାତି ବର୍ତ୍ତମାନ ସୁଦ୍ଧା ଥମିବାର ନାଁ ହେଉନାହିଁ। ଜଣେ ଗର୍ଭବତୀ ମହିଳାଙ୍କ ସମେତ 9 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ୁଛି। ଏହି ସବୁ ମୃତ୍ୟୁ ଗତ 4 ଦିନ ମଧ୍ୟରେ ଘଟିଛି। ମୃତ୍ୟୁବରଣ କରିଥିବା ଗର୍ଭବତୀ ମହିଳା ଜଣକ କାଣିବାର ଗାଁର ପୂତି ମାଝୀ ବୋଲି ଜଣାପଡ଼ିଛି। ପୂର୍ବରୁ ମଧ୍ୟ ବାଡ଼ିପଙ୍ଗା, ଡିମିଲି, ଭଣ୍ଡରାସାଳ ଆଦି ଗାଁ ଗୁଡ଼ିକରେ ମଧ୍ୟ ଝାଡ଼ାବାତି ଆକ୍ରାନ୍ତରେ ମଧ୍ୟ ଅନେକ ଲୋକଙ୍କର ଜୀବନ ଯାଇଛି। ଏହି ସମସ୍ତ ଦୁର୍ଗମ ଗାଁ ଗୁଡ଼ିକରେ ମେଡିକାଲ ଟିମ୍ ପହଞ୍ଚି ସ୍ୱାସ୍ଥ୍ୟ ସେବା ପାଇଁ ଯୋଗାଇ ଦେଇଥିଲେ ମଧ୍ୟ ମୃତ୍ୟୁର କୌଣସି ରୋକ ଲାଗି ପାରିନି। ଅନ୍ୟପଟେ ଝାଡ଼ାବାତି ଆକ୍ରାନ୍ତ ଗାଁ ଗୁଡ଼ିକର ଏବେ ସ୍ଥିତି ନିୟନ୍ତ୍ରଣ ଥିବା ସହ ବର୍ତ୍ତମାନ ସୁଦ୍ଧା ସରକାରୀ ରିପୋର୍ଟ ଅନୁଯାୟୀ 5 ଜଣଙ୍କ ମୃତ୍ୟୁ ହୋଇଥିବା ଡାକ୍ତର ଜଜ ଦୀପକ ଦୁର୍ଗାଦତ୍ତନ କହିଛନ୍ତି।